Hi guys, welcome back to my YouTube channel. ଚାଲନ୍ତୁ, ଏବେ ଦେଖିବା ଆମ ବାଡ଼ିରେ ସବୁ କ'ଣ ସବୁ ହେଇଛି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ଦେଖନ୍ତୁ, ଏଇଠି କେତେ ଗୁଡ଼ିଏ ଶାଗ ଆମର ଲାଗିଛି। ସୁନସୁନିଆ ଶାଗ, କଳମ ଶାଗ, ଆଉ ଏଠି ଆମର ପୋଇ ଗଛ ଲାଗିଛି। ଆଉ ଏଟା ତ କି ଗଛ ମୁଁ ଜାଣିନି, ଏଟା ବୋଧେ ହଳଦୀ ଗଛ ହେଇଥିବ। ଆଉ ଏଟା ମନ୍ଦାର ଗଛ, ଆଉ ଏଟା କଦଳୀ ଗଛ। ଚାଲନ୍ତୁ ଦେଖିବା ଆମର ସାରୁ ଗଛ। ୱାଓ, କେତେ ବ୍ୟୁଟିଫୁଲ୍ ସାରୁ ଗଛ ଦେଖନ୍ତୁ ଆପଣମାନେ। ଚାଲନ୍ତୁ, ଏବେ ଆମ ବାଡ଼ିକୁ ଯିବା। ବାଡ଼ିକୁ ଯାଇକି ଆମେ ଦେଖିବା କ'ଣ ସବୁ ଫଳିଛି। ଦେଖନ୍ତୁ, ଏଠି ଆମର ବୋଇତାଳୁ ଗଛ ଆଉ ଏଠି ଆମର ଭେଣ୍ଡି ଗଛ। ହନୁ ବି ତ ଖାଇ ଦେଇଛି ଭେଣ୍ଡି ଗଛ। ଆଉ ଆମର ଗେଣ୍ଡୁ ଗଛ ଏଇଠି ହେଇଯାଇଛି। ୱାଓ, ଗେଣ୍ଡୁ ଫୁଲ ବି ଫୁଟିବା ଷ୍ଟାର୍ଟ ହେଇଗଲାଣି। ୱାଓ, ଦେଖନ୍ତୁ କେତେ ସାରା ଗେଣ୍ଡୁ ଗଛ। ଆମର ସବୁ ବର୍ଷ ବହୁତ ବହୁତ ଗେଣ୍ଡୁ ଫୁଲ ହୁଏ। ଏଥର ଯେହେତୁ ହନୁମାନଙ୍କର ଅଧିକ ଇଏ, ସେମାନେ ତେଣୁ ଖାଇ ଦେଉଛନ୍ତି ଗେଣ୍ଡୁ ଗଛ। ଆଉ ଗେଣ୍ଡାମାନେ ବି ବହୁତ ହେଉଛନ୍ତି ଆମ ଏରିଆରେ, ତେଣୁ ଖାଇ। ଆପଣମାନେ ଦେଖିପାରୁଥିବେ କେଡ଼େ ସୁନ୍ଦର ଏରିଆ ଆମର। ଚାରିଆଡ଼େ ଗେଣ୍ଡୁ ଗଛ ଦେଖନ୍ତୁ। ଆଉ କେତେ ବଡ଼ ପଣସ ଗଛ ଦେଖିପାରୁଥିବେ ଆପଣ। ଆଉ ଏଠି ଆମର ଭେଣ୍ଡି ଗଛ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ଆମର ସାର ଦିଆ ଭେଣ୍ଡି ନୁହଁ, ପୁରା ଦେଶୀ ଭେଣ୍ଡି। ଦେଖି ନିଅନ୍ତୁ କେଡ଼େ ସୁନ୍ଦର ଭେଣ୍ଡି। ଆଉ ଏଟା ତ କି ଗଛ ମୁଁ ଜାଣିନି। ଦେଖନ୍ତୁ, ଏଇ ଏରିଆଟା କେଡ଼େ ସୁନ୍ଦର ଦେଖାଯାଉଛି। ଆଉ ଏଠି ଆମର ଅନ୍ନପୂର୍ଣ୍ଣା ଗଛ ଲଗା ହେଇଛି। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ କେଡ଼େ ସୁନ୍ଦର ଏଇ ପତ୍ରଟା, ଅରୁଆ ଚାଉଳ ଭାତରେ ପକେଇଲେ ବହୁତ ବଢ଼ିଆ ବାସେ। ଆଉ ଏଟା ଆମର ସବୁ କଦଳୀ ଗଛ ଲାଗିଛି। ଆମର ବହୁତ ଜାଗା, ବହୁତ ବାଡ଼ିରେ ପରିବା ପତ୍ର ଲାଗି। ମୁଁ ତେବେ ଆପଣମାନେ ସମସ୍ତଙ୍କୁ ଦେଖାଇଦେଲି ଆମ ବାଡ଼ି। ତେବେ ଏବେ ଆମର ଘରକୁ ଅତିଥି ମିଶେ ଆସି